ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କର ଅପାର କରୁଣାରୁ ଆପଣମାନେ ଭଲରେ ଥିବେ ଏବଂ ସୁଖମୟ ଜୀବନ ଅତିବାହିତ କରୁଥିବେ। ଅନ୍ୟ ଏକ ଭିଡ଼ିଓରେ ଆମେ ବାକ୍ୟ ବିଚାର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଦ ବିଷୟରେ ଆଲୋଚନା କରିବା। ପ୍ରଥମରେ ଆମର ପ୍ରଥମ ପ୍ରଶ୍ନ ଅଛି, ପଦ କାହାକୁ କୁହାଯାଏ? ପଦ କହିଲେ ଆମେ କ'ଣ ବୁଝୁ? ମୁଖ୍ୟତଃ ପଦ କହିଲେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ପଦ କୁହାଯାଏ। ଅର୍ଥାତ୍ ଗୋଟେ ବାକ୍ୟ ଆମେ ଲେଖିଲେ, ଏକ୍ଜାମ୍ପଲ୍ରେ ନେଇଯିବା, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଇଟା ହେଲା ବାକ୍ୟ। ଏ ବାକ୍ୟରେ କେତୋଟି ପଦ ଅଛି ବା ପଦ ଆମେ କାହାକୁ କହିବା? ପ୍ରତ୍ୟେକ ପଂକ୍ତିକୁ ଗୋଟେ ଗୋଟେ କ'ଣ କୁହାଯିବ ନା ପଦ କୁହାଯିବ, ବା ପ୍ରତ୍ୟେକ ଅଂଶକୁ କ'ଣ କୁହାଯିବ? ପଦ କୁହାଯିବ। ଠିକ୍ ଅଛି ପିଲାମାନେ, ଦେଖିଯିବା। ଏକ୍ଜାମ୍ପଲ୍ ଅଛି ଆମ ପାଖରେ, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏହି ବାକ୍ୟରେ 5ଟି ଅଂଶ ଅଛି। 5ଟି ଅଂଶ କେଉଁ କେଉଁଟା ହେଇପାରେ ପିଲାମାନେ? ନା, ଛାତ୍ରମାନେ 1, ବିଜ୍ଞାନ ମେଳା 2, ବସ୍ରେ 3, ବିଦ୍ୟାଳୟକୁ 4, ଫେରିଲେ 5। ଏଇଟା ହେଲା 5ଟା ଅଂଶ। ଅର୍ଥାତ୍ ପ୍ରତ୍ୟେକ ଗୋଟେ ଗୋଟେ ହେଉଛି କ'ଣ ନା ଅଂଶ। 5ଟି ଅଂଶ ଅଛି। ଯଥା, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଇଟା ହେଲା 5ଟା ପଦ ବା 5ଟି ଅଂଶ। ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ନା ପଦ। ପ୍ରତ୍ୟେକ ଅଂଶକୁ କ'ଣ କୁହାଯିବ ପିଲାମାନେ? ପଦ କୁହାଯିବ। ତ ଏଇ ଯେଉଁ ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, 5ଟି ଅଂଶ ଅଛି। ଏ ଉଦାହରଣ ଆମେ ଜାଣିବାକୁ ପାଇବା, କ'ଣ ଜାଣିବାକୁ ପାଇବା? ଯେ ଯଦି ଗୋଟେ ପଦରୁ, ସପୋଜ୍ ଧରିନିଅ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଆମ ପାଖରେ ଅଛି ଛାତ୍ରମାନେ। ଏ ଯେଉଁ ଛାତ୍ରମାନେ ଅଛି, ଛାତ୍ରମାନେରୁ ଆମେ ମାନେକୁ କାଟିଦେବା, ଆମ ପାଖରେ କ'ଣ ରହିଗଲା? ଓନ୍ଲି ଛାତ୍ର। ଠିକ୍ ସେମିତି ବିଜ୍ଞାନ ମେଳାରୁ ଆମେ ରୁ କାଟିଦେବା, ବସ୍ରେ ରେ କାଟିଦେବା, ବିଦ୍ୟାଳୟକୁ କୁ ପୁଣି କାଟିଦେବା, ଫେରିଲେ। ଯେତେବେଳେ ଆମେ ଏଇ ଯେଉଁ ମାନେ, ରୁ, ରେ, କୁ ଏସବୁ ଜିନିଷକୁ କ'ଣ କରିବା ପିଲାମାନେ? ଯେତେବେଳେ ବାଦ ଦେଇଦେବା ବା ମାଇନସ୍ କରିଦେବା, ହେଲେ କ'ଣ ହେବ ନା ପଦ ଗୁଡ଼ିକର ମୂଳ ଶବ୍ଦ ହିଁ ରହିଯିବ। ଯେମିତିକି ଛାତ୍ର, ବିଜ୍ଞାନ ମେଳା, ବସ୍, ବିଦ୍ୟାଳୟ, ଇଏ ହେଲା ତୁମର କ'ଣ ନା ମୂଳ ଶବ୍ଦ। ତ ମୂଳ ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପଦିକ କୁହାଯାଏ। ଯେଉଁଟା ଆମେ ବିଭକ୍ତି ଲଗାଉଛୁ, ବିଭକ୍ତିକୁ ଆମେ ଯଦି ବାଦ ଦେଇଦେଲେ କ'ଣ ହେବ ନା ମୂଳ ଶବ୍ଦ ରହିଯିବ। ସେ ମୂଳ ଶବ୍ଦକୁ କ'ଣ କୁହାଯାଏ ନା ପ୍ରାତିପଦିକ। ମୂଳ ଶବ୍ଦକୁ କ'ଣ କୁହାଯାଏ ପିଲାମାନେ? ପ୍ରାତିପଦିକ। ମୂଳ ଶବ୍ଦକୁ ଆମେ କ'ଣ କହିବା? ପ୍ରାତିପଦିକ। ଏଥିରୁ ଆମେ ଜାଣିଲେ ଯେ ଶବ୍ଦ କହିଲେ ପ୍ରାତିପଦିକ, ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ଶବ୍ଦ, ମୂଳ ଶବ୍ଦ ବା ପ୍ରାତିପଦିକ ଯାହା କହିଲେ ବି ହେବ। ଶବ୍ଦ, ପ୍ରାତିପଦିକ, ମୂଳ ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଲା, ତାକୁ ଆମେ କ'ଣ କହିବା ନା ପଦ କହିବା। ଖାଲି ଯଦି ରହିଯାଉଛି ଛାତ୍ରମାନେ କିମ୍ବା ଛାତ୍ର, ସେଇ ଯେଉଁ ଛାତ୍ରକୁ ମୂଳ ଶବ୍ଦକୁ ଆମେ କହିପାରିବା ପ୍ରାତିପଦିକ, ଛାତ୍ର ହେଉଛି ଗୋଟେ ପଦ। କେତେବେଳେ ହେବ ପଦ? ଯେତେବେଳେ ସେ ବାକ୍ୟରେ ବ୍ୟବହୃତ ହେବ। ତାପରେ ଦେଖିବା ପିଲାମାନେ ପଦବିନ୍ୟାସ। ପଦବିନ୍ୟାସ କ'ଣ? ଯେ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଯାହାକୁ ଭଲ ଭାବରେ କହିବା ଜଣାଥିବ, ଖରାପକୁ ମଧ୍ୟ ସେ କ'ଣ କରିବ ନା ଭଲ ବୋଲି ସାବ୍ୟସ୍ତ କରିଦେଇପାରିବ। ଖରାପକୁ ସେ କ'ଣ କରିପାରିବ ନା ଭଲ ବୋଲି କହିଦେଇପାରିବ। କହିବାର ତାର ପାଖରେ କ'ଣ ଥିବା କଥା? ସେ କ୍ୟାଲିବର ଥିବା କଥା, ହେଲା କି ନାହିଁ? ଯଦି ଭଲ କହିପାରୁଥିବ, ତାହେଲେ ବଜାରରେ ସେ କ'ଣ କରିପାରିବ ନା ପଚା ଚିଙ୍ଗୁଡ଼ି, ଫିଙ୍ଗା ଚିଙ୍ଗୁଡ଼ିକୁ ସେ ମଧ୍ୟ ବିକ୍ରି କରିଦେଇ ପାରିବ। ତେଣୁ କହିବାଟା ଗୋଟେ କ'ଣ ନା ବାକ୍ୟ ଗଢ଼ାର ଗୋଟେ କୌଶଳ ଦରକାର। ଯେ ଭଲ କହିପାରିବ, ସେ ଗୋଟେ ଭଲ କବି ବି ହେଇପାରିବ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ କ'ଣ କୁହାଯାଏ ନା ବାକ୍ୟର ପଦବିନ୍ୟାସ। କାହା ପରେ କିଏ ରହିବ ତାକୁ ଆମେ ଦେଖିବାକୁ ପଡ଼ିବ। ସେଇ ଯେଉଁ କାହା ପରେ କିଏ ବ୍ୟବହାର ହେବ ତାକୁ କୁହାଯାଏ ପଦବିନ୍ୟାସ। 1 ନମ୍ବର ଅପସନ୍ରେ ଆମକୁ ଦେଇଛି ଗୋଟେ ସୂତ୍ର। ୟାକୁ ଆମେ ସୂତ୍ର ବୋଲିକରି ବି ବୁଝିଥାଉ। ଗଣିତରେ ଯେଉଁ ଭଳିଆ ସୂତ୍ର ଦରକାର, ଠିକ୍ ସେପରି ଓଡ଼ିଆ ବ୍ୟାକରଣ ମଧ୍ୟ ସୂତ୍ର ଦରକାର। ଯେମିତି
ଏକ୍ଜାମ୍ପଲ୍ ନେଇଯିବା। ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠି କର୍ତ୍ତା ହେଉଛି କିଏ ନା ରାମଚନ୍ଦ୍ର, କରିଥିଲେ ହେଉଛି ଆମର କ୍ରିୟା, କାର୍ଯ୍ୟ ସୂଚାଉଛି। କ୍ରିୟାଟା କ'ଣ ନା କାର୍ଯ୍ୟକୁ ସୂଚାଉଛି। ତ ବଧ କରିଥିଲେ ହେଲା କ୍ରିୟା, ରାମଚନ୍ଦ୍ର ହେଲା ତୁମର କର୍ତ୍ତା। ତ ଆମର ସୂତ୍ର କ'ଣ କହୁଛି ନା ବାକ୍ୟର ଆରମ୍ଭରେ କର୍ତ୍ତାଟା ରହିବ ଏବଂ ଶେଷରେ କ'ଣ ରହିବ କ୍ରିୟା ରହିବ। 1 ନମ୍ବର ସୂତ୍ର କହିଲା ଯେ କର୍ତ୍ତାଟା ପ୍ରଥମରେ ବ୍ୟବହାର ହେବ ଏବଂ କ୍ରିୟାଟା ବାକ୍ୟର ଶେଷରେ ବ୍ୟବହାର ହେବ। ନେକ୍ସଟ ଯିବା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଠି ଗାଇଲେ ହେଉଛି ତୁମର କ୍ରିୟା, ଗୀତ ହେଲା ତୁମର କର୍ମ ଏବଂ ଗୀତ ପରେ ଗାଇଲେ ରହିଛି, ଅର୍ଥାତ୍ ଗୀତଟା ହେଲା କର୍ମ ଏବଂ ଗାଇଲେ ହେଲା କ୍ରିୟା। ତାର ମାନେ ଆମେ କହିପାରବା ଯେ କର୍ମଟା ଫାଷ୍ଟ ଆଇବ ଏବଂ ପରେ କ'ଣ ଆଇବ, ପରେ କ୍ରିୟା ଆଇବ। ତ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଯଦି ବାକ୍ୟଟା ସକର୍ମକ ହୋଇଥିବ ତାହେଲେ କର୍ମପଦଟି କ'ଣ ହେବ ନା କ୍ରିୟାର ପୂର୍ବରୁ ରହିବ। ଅର୍ଥାତ୍ ଆମେ ଏଠି ଲେଖିଦେଇପାରିବା କର୍ମ ଯୋଗ କ୍ରିୟା କେତେବେଳେ ହେବ, ଯେତେବେଳେ ସକର୍ମକ କ୍ରିୟା ହେଇଥିବ। ଠିକ୍ ଅଛି ପିଲାମାନେ। 3 ନମ୍ବର ସୂତ୍ରକୁ ଯିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି ଶିଷ୍ୟମାନଙ୍କୁ ଇଏ ହେଲା ଗୌଣ କର୍ମ, ଉପଦେଶ ଇଏ ହେଲା ମୁଖ୍ୟ କର୍ମ। ଶିଷ୍ୟମାନଙ୍କୁ ଇଏ ହେଲା ଗୌଣ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ, ଯଦି ଦ୍ୱିକର୍ମକ କ୍ରିୟା ହେଇଥିବ ତାହେଲେ ଗୌଣ କର୍ମ ପରେ କ'ଣ ଆଇବ ନା ମୁଖ୍ୟ କର୍ମଟା ଆଇବ। ଯେମିତି ଶିଷ୍ୟମାନଙ୍କୁ ହେଲା ତୁମର କ'ଣ ନା ଶିଷ୍ୟମାନଙ୍କୁ ହେଲା ତୁମର ଗୌଣ କର୍ମ ଏବଂ ଉପଦେଶ ହେଲା ତୁମର ମୁଖ୍ୟ କର୍ମ। ଫାଷ୍ଟ ଆଇଲା ଗୌଣ କର୍ମ, ତ ଆମେ ଏଠି ଲେଖିଦେଇପାରିବା ଯେ ଗୌଣ ଯୋଗ ମୁଖ୍ୟ। ଫାଷ୍ଟ ଗୌଣ କର୍ମ ଆଇବ, ତାପରେ ମୁଖ୍ୟ କର୍ମ ଆଇବ। 4 ନମ୍ବର, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ଏଠି ପ୍ରଥମ ବାକ୍ୟରେ ଭଗବାନ, ଦ୍ୱିତୀୟ ବାକ୍ୟରେ ପ୍ରଭୁ। ଏଠି ଭଗବାନ ଲାଗିଛି, ଏଠି ପ୍ରଭୁ ଲାଗିଛି। ଏଇଟା ଦୁଇଟା ହେଲା କ'ଣ ନା ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବସିପାରେ କିମ୍ବା ବାକ୍ୟର ଶେଷରେ ବ୍ୟବହୃତ ହୋଇପାରେ। ଆରମ୍ଭରେ ବ୍ୟବହାର କଲେ ବି ହେବ, ଶେଷରେ ବ୍ୟବହାର କଲେ ମଧ୍ୟ ହେବ। 5 ନମ୍ବରକୁ ଯିବା। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ହେଉଛି ଗୋଟେ ବିଶେଷଣ ପଦ ଯାହା ଲୋକର ବିଶେଷତାକୁ ପ୍ରକାଶ କରିଥାଏ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ଫାଷ୍ଟ ବିଶେଷଣ ଆଇବ, ତାପରେ ବିଶେଷ୍ୟ ପଦ ଆଇବ। ଆମେ ଏଠି କହିପାରିବା ବିଶେଷଣ ଯୋଗ ବିଶେଷ୍ୟ ବୋଲି କହିପାରିବା। 6 ନମ୍ବରକୁ ଯିବା। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ହେଲେ ଏଠାରେ ସୁରେନ୍ଦ୍ର ହେଉଛନ୍ତି କିଏ ନା କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ତାଙ୍କର ସମ୍ବନ୍ଧ ଅଛି। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ସମ୍ବନ୍ଧ ପଦଟା କ'ଣ ହେବ ନା ସମ୍ବନ୍ଧିତ ପଦ ପୂର୍ବରୁ ବସିବ। ସକାଳେ କାମ ଆରମ୍ଭ ହୁଏ। ଏଠାରେ ସକାଳେ ହେଲା ତୁମର ଅଧିକରଣ କାରକ ଏବଂ ବାକ୍ୟର ଆରମ୍ଭରେ ବସିଛି। ସକାଳେ ହେଲା ତୁମର ଅଧିକରଣ କାରକ ଯାହାକି ବାକ୍ୟର ଆରମ୍ଭରେ ବସିଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ଯେତେବେଳେ ଆମେ ବାକ୍ୟ ଲେଖୁଛୁ ସେ ସମୟରେ ଅଧିକରଣ କାରକ କେଉଁଠି ବସିବ ନା ବାକ୍ୟର ପ୍ରଥମରେ ବା ଆରମ୍ଭରେ ବସିବ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଆମେ ଯେକୌଣସି ଜିନିଷ କଠିନ ଶ୍ରମ ଦ୍ୱାରା ହିଁ କ'ଣ କରିପାରିବା ନା ଉପଲବ୍ଧି କରିପାରିବା ବା ଫଳପ୍ରାପ୍ତି ହୋଇପାରିବ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ମଧ୍ୟ ବସିପାରେ। ଗୁରୁତ୍ୱ ଆରୋପଣ କରିବା ପାଇଁ ବା କ୍ରିଟିକ୍ସ କରିବା ପାଇଁ ହେଲେ ଆମେ କ'ଣ କରିପାରିବା ନା ବାକ୍ୟର ଶେଷରେ ତାକୁ ବ୍ୟବହାର କରିପାରିବା। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ତେଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଲା ତୁମର ଅବ୍ୟୟ ପଦ ଏବଂ ଏହା ରମେଶଙ୍କ ସହିତ କ'ଣ ନା ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ବିନାଟା ହେଲା ଗୋଟେ କ'ଣ ପିଲେ, ବିନା ହେଲା ଗୋଟେ ପଦାନ୍ୱୟୀ ଅବ୍ୟୟ ଯାହାକି ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା କ'ଣ କରନ୍ତି? ଜେଜେଙ୍କର
ଏବଂ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ଆମେ କ'ଣ କରିବା, ଓକୁ ଉଠେଇ ଦେଲା ପରେ ଦୁଇଟି ବାକ୍ୟ ମଧ୍ୟ କରିଦେଇ ପାରିବା। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୋଇଥାଏ। ଆମେ ଯଦି ସମ୍ବନ୍ଧ ପଦକୁ ବିଭକ୍ତି ଯୁକ୍ତ କରିବାର ଅଛି, ତାହେଲେ ଯଦି ପ୍ରତ୍ୟେକ ସମ୍ବନ୍ଧ ପଦକୁ ମାନେ ବାକ୍ୟରେ ବ୍ୟବହାର କରିବାର ଅଛି, ତାହେଲେ ଆମେ ଏଠାରେ କଞ୍ଜଙ୍କ୍ସନ୍ ବା ଓକୁ ବା ଯୋଜକକୁ କ'ଣ କରିବା ନା ଉଠେଇ ଦେଇ ପାରିବା ଏବଂ ବାକ୍ୟକୁ ପୁଣି ଅଲଗା ଅଲଗା କରିପାରିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତୁମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଅଛି, ଦ୍ୱିତୀୟ ବାକ୍ୟରେ ନଥିଲ, ଅର୍ଥାତ୍ ପ୍ରଥମଟା ହେଲା ନାହିଁ, ଦ୍ୱିତୀୟ ବାକ୍ୟରେ ନ। ଏଇ ଯେଉଁ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନଟା କ୍ରିୟାର ପୂର୍ବରୁ ବସିଥାଏ। ଯଦି ନାହିଁ ଥିବ ତାହେଲେ କ୍ରିୟାପଦ ପରେ ବସିବ, ନଟା କ୍ରିୟାର ପୂର୍ବରୁ ବସିବ। ଏଟା ହେଉଛି ତୁମର ନାହିଁ ଏବଂ ନର ବ୍ୟବହାର। ତ ଆଜି ପାଇଁ ଏତିକି ପିଲାମାନେ। ଥ୍ୟାଙ୍କ ୟୁ ଟୁ ଅଲ୍।